ପୃଥିବୀ ମନୁଷ୍ୟ ସଭ୍ୟତା ବହୁତ ବଡ଼ ବଡ଼ ରାଜନୀତିକ ଦମ୍ଭ ଦେଖେଇଥିବା ଲୋକମାନଙ୍କୁ ତା ଜାଗାରେ ପହଞ୍ଚିଛି। ସେପାଇଁ ମୁଁ ଚିନ୍ତିତ ନୁହେଁ, ମୁଁ ଚିନ୍ତିତ ଅଛି ଗୋଟେ ଜାତି ଗୋଟେ ସମାଜ ଗୋଟେ ପ୍ରସଙ୍ଗକୁ ନବ କେମିତି। ବାଜିରାଉତ 12-13 ବର୍ଷର ପିଲା ଥିଲା, ବିଲକୁଲ ଡରି ନଥିଲା, ଗୁଳି ଖାଇଯାଇଥିଲା। ଲକ୍ଷ୍ମଣ ନାୟକ, ନିର୍ମଳ ମୁଣ୍ଡା, ଧରଣୀ ନାୟକ, ମାଧୋ ସିଂ, ହାତୀ ସିଂ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଏମାନେ ସବୁ ଯୋଉ ସ୍ୱତନ୍ତ୍ରତାର ବହ୍ନି ଓଡ଼ିଶାରେ ଜଳେଇଥିଲେ, ଏଇଟା ସତ ନା ଆଜି ଅମକ ଅଫିସ ଯାଇକି ଗୋଟିଏ ବ୍ୟବସ୍ଥାକୁ ଭୁଷୁଡ଼ି ଦେବା ସେଇଟା ସତ? ମୋର ନିବେଦନ, ଏଇଟା ମୋର ମତ, ଏଇଟା ଗଣତନ୍ତ୍ର, ଏଇଟା କି ଜରୁରୀ ନାହିଁ ସମସ୍ତେ ଏଠି ସହମତ ହେବେ। ଓଡ଼ିଶାର ସାମ୍ବାଦିକ ବନ୍ଧୁମାନେ, ଓଡ଼ିଶାର ସାମ୍ବାଦିକ ବନ୍ଧୁମାନେ, ଇଏ ପ୍ରସଙ୍ଗକୁ ଯାହାର ମତ ଯାହା ହେଇପାରେ, ଯାହାର ମତ, ବଡ଼ ଖବର କ'ଣ କହୁଛି, ସତ୍ୟପାଠ ଆଉ କ'ଣ କହୁଛି, ନିର୍ଭୟ ଆଉ କ'ଣ କହୁଛି, ନିର୍ଭୀକ ଆଉ କ'ଣ କହୁଛି, ହଉ ମତ, ହଉ ମତ, କିନ୍ତୁ ବିତର୍କ ହଉ। ସମାଜ ଯେତେବେଳେ ବିତର୍କ ବନ୍ଦ କରିଦେବ ସେତେବେଳେ ସମାଜରେ ଅନାଚାର ବଢ଼ିବ, ସମାଜରେ ଅବ୍ୟବସ୍ଥା ତିଆରି ହେବ। ଆଜି ପଲ୍ଲୀବାଣୀର ଇଏ ରାଷ୍ଟ୍ରୀୟ ରାଜଧାନୀ ସ୍ଥିତ ଇଏ ସାରସ୍ୱତ ସନ୍ଧ୍ୟାରେ ଯେତେବେଳେ ଆମେ 6 ଜଣ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆଦର କରିକି ସମ୍ମାନିତ କରୁଛନ୍ତି, ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ପରିସରରେ ସମ୍ମାନିତ କରୁଛନ୍ତି, ଦେଶର ଆଇନବି ମନ୍ତ୍ରୀଙ୍କର ଉପସ୍ଥିତିରେ ସମ୍ମାନ କରୁଛନ୍ତି, ଆଚାର୍ଯ୍ୟଜୀଙ୍କ ଭଳିଆ ଲୋକଙ୍କ ଉପସ୍ଥିତିରେ ସମ୍ମାନ କରୁଛନ୍ତି, ସେତେବେଳେ ଆସନ୍ତୁ ଆମେ ମିଶିକି ସଂକଳ୍ପ ହେବା ଯେ ଯେଉଁ ଜାତିର ଗୋଟେ ନିଜସ୍ୱ ପରିଚୟ ଅଛି, ସେ ପରିଚୟର ଅନ୍ୟ ନାଁ ହେଲା ଅନ୍କମ୍ପ୍ରମାଇଜିଂ। ସ୍ୱାଭିମାନ ସାଙ୍ଗେ କେବେ ବୁଝାମଣା ହେଇପାରିବନି, ହବ ଲମ୍ବା ଲଢ଼େଇ, ହଉ ଲମ୍ବା ଲଢ଼େଇ। ଏ ମୋହ, କମ୍ଫର୍ଟ ଜୋନ୍, ସୁବିଧା, ଡର, ଅବସରବାଦ, ଏଇଟା ତ ସାହିତ୍ୟ କର୍ମରେ ଆରମ୍ଭରୁ ଲେଖିଛନ୍ତି, ଆଦି ଅନାଦିକାଳ ଲେଖିଛନ୍ତି, ରହିବ ହି ରହୁ ତା ଜାଗାରେ, କିନ୍ତୁ ତା ବିତର୍କରେ, ତା ବିପକ୍ଷରେ ସ୍ୱାଭିମାନ, ଅସ୍ମିତା, ଜାଗୃତି, ଏସବୁ କଥା ବି ଅଛି। ଓଡ଼ିଆର ଓଡ଼ିଆ ଭାଷାଭାଷୀ ମୂଳ ସମାଜ ଏଇଟାକୁ ନେଇକି ବଞ୍ଚୁଛି, ବହୁତ ସମ୍ପନ୍ନତା ନାହିଁ, ବହୁତ ସମ୍ପନ୍ନତା ନାହିଁ, କିନ୍ତୁ ସମ୍ପନ୍ନତା ନଥିଲା ପରେ ବି ଆଜି ସମୟରେ ସମ୍ପନ୍ନ ନଥିଲା, ଏ କଥା କହିବେ, ସମ୍ପନ୍ନ ନଥିଲା ତ କୋଣାର୍କ କେମିତି ତିଆରି ହେଲା, ପଇସା କୋଉଠୁ ଆସିଲା, ଜଗନ୍ନାଥ ମନ୍ଦିର କୋଉଠୁ ଆସିଲା, ସେତେ ତ ଆମକୁ ଅଫିସ ନଥିଲା, ଅନୁଦାନ ସେଇ ଦେଇଦେଲେ ତେଣୁ ହେଇଥିବ, ଓଡ଼ିଆ ଜାତି ସମ୍ପନ୍ନ ଥିଲା ତେଣୁ କରିଥିଲା। ଆମେ ସେ ସମ୍ପନ୍ନ ଜାତି ବିତର୍କକୁ ଜାରି ରଖୁ, ଫିର୍ ମେ ଏକ ବାର ମଞ୍ଚସ୍ଥ ସଭି ମହାନୁଭବଙ୍କ ଦିଲ କି ଗହରାଇ ସେ ଆଭାର ପ୍ରକଟ କରତା ହୁଁ, ଆପନେ ମେରେ ରାଜ୍ୟ କି, ମେରେ ଭାଷା କି, ମେରେ ପତ୍ରକାର ମିତ୍ର କି ମାନ ସମ୍ମାନ ବଢ଼ାୟା, ଆପଣ ସମସ୍ତଙ୍କ ଉପସ୍ଥିତି ପାଇଁ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।